हेलो एवरीवन जय जगन्नाथ जेहेतु जय जगन्नाथ कही तो चलतु आज जीवा जगन्नाथ धाम आज्ञा हाँ पुरी मु पहुंची जाइली रथ यात्रा देखा पुरी रे कालियार डोरी बहुत दिन लगुन कि फाइनाली लगिला जोटि कि आम समस्ते जाइलु जानी एमती बहुत जन सब्सक्राइबर थे जो मैंने कि इच्छा करुले जापारि नथिबे कालियार डोरी न लगिले केबे भी एटा संभव हो पारिबनी कि ताको जाइके भेटी हब ମୁଁ ବହୁତ ଗୋଟେ ସର୍ଟ ଭିଡ଼ିଓ କରୁଛି ସେ ସବୁ ସବସ୍କ୍ରାଇବର ମାନଙ୍କ ପାଇଁ ଯେଉଁମାନେ କି ମେ ବି କାମ ପାଇଁ ବହୁତ ଦୂରରେ ଥିବେ କି କିଛି ବି କାରଣ ଯୋଗୁଁରୁ ଆସିକି ଭେଟି ପାରିନଥିବେ ଏଇ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରୁ ସେମାନଙ୍କୁ ରଥଯାତ୍ରାର ଦର୍ଶନ କାଳିଆର ଦର୍ଶନ କରିପାରିବି। ଓଡ଼ିଶାବାସୀ ନୁହନ୍ତି ପୁରା ବ୍ରହ୍ମାଣ୍ଡ ସେ ସମସ୍ତ ଲୋକ ତାର ଚକା ଆଖି ଦେଖିବା ପାଇଁ ପାଗଳ। ଥରେ ତା ଚକା ଆଖି ଦେଖିଦେଲେ ଆପେ ଆପେ ଲୁହ କେମିତି ବୋହିଯାଏ ଯେ ସେଟା ଜଣା ବି ପଡ଼େନି। ମନରେ ଯେତେ ଦ୍ୱନ୍ଦ୍ୱ ଯେତେ ରାଗ ଯେତେ ଅଭିମାନ ଯାହା ପାଇଁ ବି ଥାଉ ନା କାହିଁକି ତା ଆଗରେ ଥରେ କହିଦେଲେ ସେ ସମ୍ପୂର୍ଣ୍ଣ ଜିନିଷ ଠିକ୍ ହେଇଯାଏ। ତ ଏମିତି ଥିଲା କିଛି ଆମ ରଥଯାତ୍ରା ଏଥରକ ଯୋଉଠି ଆମେ ସପରିବାର ଯାଇଥିଲୁ ଦର୍ଶନ କରିଥିଲୁ ବହୁତ ସୁନ୍ଦର ଦର୍ଶନ ହେଇଥିଲା। ଆଇ ହୋପ୍ ଯିଏ ଯୋଉଠି ବି ଥାଆନ୍ତୁ ମୋର ଗୋଟେ ଛୋଟ ଚେଷ୍ଟା ସେମାନଙ୍କ ପାଇଁ ଯୋଉମାନେ ରଥଯାତ୍ରା ଭେଟି ନ ପାରିଛନ୍ତି ତ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ ସୁସ୍ଥ ରଖନ୍ତୁ ଏତିକି ତାଙ୍କ ପାଖରେ କାମନା ରହୁଛି। ଜୟ ଜଗନ୍ନାଥ।